ଆଜି ରବିବାର ଦିନ ଅଷ୍ଟମୀରେ ଭଟଲି ସମଲେଶ୍ୱରୀ ମନ୍ଦିରରେ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ସକାଳ ପୂଜାନୀତି ସରିବା ପରେ ସନ୍ଧ୍ୟା 7ଟାରେ ମନ୍ଦିରରେ ସନ୍ଧ୍ୟା ପୂଜାର୍ଚ୍ଚନା ପରେ ଧୂପଦୀପ ଆରତୀ ପ୍ରଦାନ କରାଯାଇଥିଲା। ମା ସମଲେଶ୍ୱରୀ ମହାଗୌରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଆଜି ଦେବୀ ମା ସମଲେଶ୍ୱରୀ ମହାଗୌରୀ ବେଶରେ ପୂଜା ପାଇଥିବା ବେଳେ ମନ୍ଦିରରେ ମାଙ୍କୁ ଦର୍ଶନ କରିବା ପାଇଁ ଗ୍ରାମର ତଥା ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।